ବର ବେଶରେ ଯାଇପାରିଲେ ନାହିଁ ଥାନାରେ କାର୍ଯ୍ୟରତ ଏସ୍ଆଇ। ଶେଷରେ ଥାନା ପରିସରରେ କଲେ ବିବାହ। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଅନେକ ଗୁଡ଼ିଏ କଟକଣା ଜାରି କରାଯାଇଛି। ସୁବଳୟା ଥାନାରେ କାର୍ଯ୍ୟରତ ଏସ୍ଆଇ ଦୀପ୍ତିରଞ୍ଜନ ଦିଗାଲଙ୍କ ବାହାଘର 24 ତାରିଖରେ ଫୁଲବାଣୀ ସହରର କେନ୍ଦୁପଦରର ଜ୍ୟୋତ୍ସ୍ନାରାଣୀଙ୍କ ସହ ସ୍ଥିର ହୋଇଥିଲା। ହେଲେ କରୋନା ପାଇଁ ଏସ୍ଆଇ ଡ୍ୟୁଟିରେ ବ୍ୟସ୍ତ ରହୁଛନ୍ତି। ଏଭଳି ପରିସ୍ଥିତିରେ ଉଭୟଙ୍କ ପରିବାରର ଲୋକେ ଆଲୋଚନା କରିଥିଲେ। ଆଲୋଚନା ପରେ ଜ୍ୟୋତ୍ସ୍ନାରାଣୀ ନିଜ ବାପାଙ୍କ ସହ ସୁବଳୟା ଥାନାରେ ପହଞ୍ଚିଥିଲେ। ସେଠାରେ ଉଭୟଙ୍କ ବାହାଘର ହୋଇଥିଲା। ମହମବତୀ ଜାଳି ପରସ୍ପର ଫୁଳମାଳ ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏସ୍ଡିପିଓ ଧୀରଜ ଚୌକଦାର ଏବଂ ସୁବଳୟା ଥାନା ଅଧିକାରୀ ପ୍ରଦୀପ ପ୍ରଧାନ ଉପସ୍ଥିତ ରହି ଉଭୟ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ନିଜ ବିବାହକୁ ଧୁମଧାମରେ ନ କରିବା ସହ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ତୁଳାଉଥିବାରୁ ପୋଲିସ ବିଭାଗ ପାଇଁ ଏହା ଗର୍ବର ବିଷୟ ବୋଲି ସୁବଳୟା ଥାନାର କର୍ମଚାରୀମାନେ କହିଛନ୍ତି।